ସେଇଟା ମୁଁ ଟିକେ ସର୍ଟ ଟେମ୍ପର୍ड, ମୋତେ ନିଜ ଉପରେ ସେଇଟା କାମ କରିବାକୁ ପଡ଼ୁଛି, କରିବା ଦରକାର ବି। ପବ୍ଲିକ ଲାଇଫରେ ଭିତରେ ରାଗିଗଲେ ଭିଡ଼ିଓ ହେଲା ଭାଇରାଲ ହେଲା ଯେ ସେତେବେଳେ କ'ଣ ଘଟଣା ଘଟିଲା ଛକେ ସୁନ୍ଦର ଇଣ୍ଟରଭାଲରେ ଆପଣ କିଛି ଲୋକଙ୍କ ଉପରେ ରାଗିଲେ, ଉତ୍ତ୍ୟକ୍ତ ହେଲେ, କିଛି ରେକର୍ଡିଂ ହେଲା, ସେଟା ବାହାରେ ଭାଇରାଲ ବି ହେଲା? ସେଇଟା ଯଦି କେହି ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ, ଆପଣଙ୍କର ଘରର ସ୍ତ୍ରୀ ଲୋକମାନଙ୍କୁ ଯଦି କିଏ ମିସବିହେଭ୍ କରେ, ଜେନେରାଲ କଥାଟେ କାହାକୁ ବି ରାଗ ଲାଗିବ। ଆଣ୍ଡ ମୁଁ ଯେହେତୁ ଟିକେ ସର୍ଟ ଟେମ୍ପର୍ଡ, ଟିକେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଟାଇପ୍ର, ବ୍ରହ୍ମପୁରିଆ ରକ୍ତଟା ଯେହେତୁ ଅଛି, ମୁଁ ସେ ସମୟରେ ଟିକେ ରାଗି ଯାଇଥିଲି। ଯେହେତୁ ସେ ଜଣଙ୍କୁ ଆସିକି କହିଲେ କି ଝିଅଟା ହେଇକି କାହିଁ ଗରମ ଦେଖେଇ ହେଉଛୁ, ମୋତେ ଜିନିଷଟା ପ୍ରପର୍ ଲାଗିଲାନି। ତ ସେଇ ଜିନିଷଟା ମୁଁ ତାଙ୍କୁ କହିଲି କି ଝିଅମାନଙ୍କ ସାଙ୍ଗେ ଏମିତି କଥା ହେବାର ଜାଣିନୁ। ମୁଁ ଯଦି ଏଇ ଭାବରେ କହିଥାନ୍ତି ମେ ବି ସେ ଜିନିଷଟା କିଛି ଖରାପ ହେଇନଥାନ୍ତା। ମୁଁ ଯେଉଁ ଭାବରେ କହିଲି ସେଇଟା ଭୁଲ ଥିଲା ସେ ଟାଇମ୍ରେ, କିନ୍ତୁ ଯାହା ଜିନିଷ ବି ଘଟିଥିଲା ସେଇଟା ବି କିଛି ଠିକ୍ ନଥିଲା। ମୋର ଖାଲି ଗୋଟିଏ ଦୁଃଖ ରହିଲା କି ଯେଉଁ ଆମେ ବୁଝାମଣା ହେଲୁ, ଯେଉଁ ଆମେ କଥାବାର୍ତ୍ତା ପରେ ହେଲୁ, କୁଣ୍ଢାକୁଣ୍ଢି ହେଲୁ, ସେଇ ଜିନିଷଟାକୁ କେହି କଭର କଲେନି।